ବାଲିବନ୍ଧ ସମବାୟ ସମିତିରେ ସରକାରୀ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସରକାର ତରଫରୁ ସମବାୟ ସମିତିରେ ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କ ଧାନକୁ ସରକାର ଧାର୍ଯ୍ୟ କରିଥିବା ମୂଲ୍ୟରେ କିଣିବାର ବ୍ୟବସ୍ଥା କରିଛନ୍ତି। ପଞ୍ଜୀକୃତ ଚାଷୀମାନଙ୍କ ପାଇଁ ସରକାର ଟୋକନର ବ୍ୟବସ୍ଥା କରିଛନ୍ତି। ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି ସେହି ଚାଷୀମାନଙ୍କ ଧାନକୁ ସମବାୟ ସମିତି ଜରିଆରେ କିଣିବାର ଶୁଭାରମ୍ଭ କରିଛନ୍ତି ସରକାର। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ବାଲିବନ୍ଧଠାରେ ରହିଥିବା ସମବାୟ ସମିତି ତରଫରୁ ଧାନ କିଣିବା ପାଇଁ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମଣ୍ଡି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝୁମ୍ପୁରା ବିଡିଓ ହୃଦାନନ୍ଦ ଅଢା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ମହେନ୍ଦ୍ର କୁମାର ପଟ୍ଟନାୟକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମାକାନ୍ତ ମହାନ୍ତ, ହେମନ୍ତ କୁମାର ନାୟକ, ଦିଗାମ୍ବର ପ୍ରଧାନ, ସସ୍ମିତା ପ୍ରଧାନ, ସରୋଜ କୁମାର ପଣ୍ଡା, ବନମାଳୀ ମହାନ୍ତ, ଭରତ ମହାନ୍ତ, ହରିହର ମାଝୀ, ଡମ୍ବରୁଧର ନାୟକ, ମଖମଲ ବାରିକ, ରାଜୀବ ପ୍ରଧାନ, ପଞ୍ଚାନନ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଥମ ଦିନରେ 4 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିଥିଲେ। ଗତବର୍ଷର ସଫଳ ଚାଷୀ ଭାବେ ତିଳୋତ୍ତମା ମହାନ୍ତ ଏବଂ ଦମୟନ୍ତୀ ମହାନ୍ତଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରି ଉତ୍ସାହିତ କରିଥିଲେ। ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।